ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କ ଲାଗି ମୁଁ ଏଇଠୁ ଶୁଭ ମନାସୁଛି। ଏବେ ତ ଖରା ଛୁଟି ଚାଲିଛି ଆଉ ସବୁଠି ପ୍ରବଳ ଖରା। ଯେହେତୁ ମୁଁ ରାଞ୍ଚିରେ ରହୁଛି, ତେବେ ଏଠି ଖରାର ପ୍ରାଦୁର୍ଭାବ ଟିକେ କମ୍, ଅପେକ୍ଷାକୃତ କମ୍, କାରଣ ଏଠି ପାହାଡ଼, ଜଙ୍ଗଲ, ଝରଣା, ଚାରିଆଡ଼େ ଖାଲି ସବୁଜ ସବୁଜ। ସେଥିଲାଗି ଖରାର ପ୍ରାଦୁର୍ଭାବ ଅନ୍ୟ ଜାଗା ଅପେକ୍ଷା ଏଠି ଟିକେ କମ୍। ତେବେ ମୋର କହିବାର ଅର୍ଥ ହେଲା, ଏଇ ଖରା ଛୁଟିରେ କେହି ନା କେହି ଆମେ ଘରକୁ ଯିବାକୁ ଯୋଜନା ବନେଇଥାଉ, କେହି ନା କେହି କୌଣସି ଦୂର ଜାଗାକୁ, କୌଣସି ହିଲ୍ ଷ୍ଟେସନକୁ ବୁଲିଯିବାକୁ ପ୍ଲାନ୍ ବନେଇଥାଉ, ନୁହେଁ? କିନ୍ତୁ ଫେରିଲା ବେଳକୁ ଫେରିବାକୁ ଇଚ୍ଛା ହୁଏ ନା, ଖାସ୍ କରି ସମ୍ପର୍କମାନଙ୍କ ପାଖରୁ। ଇଚ୍ଛା ହୁଏ ପ୍ରେମ ଆଉ ଟିକେ ଗାଢ଼ ହୋଇଥାନ୍ତା ଯଦି ଆମେ ଅଟକି ଯାଇଥାନ୍ତେ। ଇଚ୍ଛା ହୁଏ ସମ୍ପର୍କର ଛଟା ସବୁ ଆଉ ଟିକେ ରଙ୍ଗୀନ ହେଇଯାଇଥାନ୍ତେ ଯଦି ଆମେ ଆଉ ଟିକେ ରହିଯାଇ ପାରନ୍ତେ। କିନ୍ତୁ ରହି ହୁଏ ନା। ସେ ଘରକୁ ହେଉ କିମ୍ବା ସେଠାକୁ ଫେରିବାକୁ ହିଁ ହୁଏ। ଯଦିଓ କେହି ଜଣେ ଡାକୁନଥାଏ, କେହି ଜଣେ କହୁନଥାଏ ଫେରିଆ, ତଥାପି ବି ଫେରିବାକୁ ହୁଏ, କାରଣ ଫେରିବା ହିଁ ଏକମାତ୍ର ସତ୍ୟ ଏ ଜୀବନର, ଏ ଦୁନିଆର, ଏ ସମାଜର। କବିତା ଫେରିବା ଦିନ ଖାସ୍ ଆପଣମାନଙ୍କ ପାଇଁ। କବିତାଟି ଶୁଣିବା ପୂର୍ବରୁ ପୁଣି ଥରେ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣଙ୍କର ମତାମତରେ ପ୍ରତିଥର ପରି ମୋତେ ଢେର ଭଲ ପାଇବା ଦେବେ ଆଉ ଗୋଟେ ଲେଖା ସେୟାର ନିଶ୍ଚୟ କରିବେ। କବିତା ଫେରିବା ଦିନ। ପ୍ରତିଥର ଫେରିବା ଦିନ ଅଟକି ଯିବାକୁ ଇଚ୍ଛା ହୁଏ। ସମ୍ପର୍କର ଶ୍ୟାମଳିମାରେ ଆଉ ଟିକେ ସବୁଜେଇବାକୁ ଇଚ୍ଛା ହୁଏ। ଇଚ୍ଛା ହୁଏ ନିମିଷକେ ଚୋରେଇ ଆଣିବାକୁ ଗୋଟେ ସ୍ନେହିଳ ପୃଥିବୀ ପୂରେଇ ଛାତି ପକେଟରେ। ଉଆଁସି ଅନ୍ଧାରି ବଦଳରେ ଆଙ୍କିଦେବାକୁ ପୁନେଇର ଛବି କାନ୍ଥବାଡ଼ ଦୁଆର ମୁହଁରେ। ହଁ, ଅଟକି ଯିବାକୁ ଇଚ୍ଛା ହୁଏ। ପ୍ରତିଥର ଫେରିବା ଦିନ ଅଟକି ଯିବାକୁ ଇଚ୍ଛା ହୁଏ। ସମ୍ପର୍କର ଶ୍ୟାମଳିମାରେ ଆଉ ଟିକେ ସବୁଜେଇବାକୁ ଇଚ୍ଛା ହୁଏ। ସତରେ ହୁଏ କି? ଇଚ୍ଛାରେ ପର ଲଗେଇ ଆକାଶେ ଉଡ଼ିବା କାହା ହାତରେ ଥାଏ କି? ଫେରିବାକୁ ହୁଏ। ପ୍ରତିଥର ମନ ମାରି ଫେରିବାକୁ ହୁଏ। ଫେରିବା ହିଁ ଏକମାତ୍ର ସତ୍ୟ। ମୁଁ ବୁଝେନି, ବୁଝି ବି ପାରେନି କାହିଁକି, ଯଦିଓ କେହି ଜଣେ ବାଧ୍ୟ କରୁ ହିଁ ନଥାଏ। ଯଦିଓ କେହି ଜଣେ ବାଧ୍ୟ କରୁ ହିଁ ନଥାଏ। ଆଶା କରୁଛି କବିତାଟି ସହ ଆପଣ ନିଶ୍ଚୟ ଯୋଡ଼ି ହେବେ, କାରଣ ଫେରିବା ସମସ୍ତଙ୍କ ଜୀବନରେ ଥାଏ। ସେ ସତରୁ ହେଉ, ମିଛରୁ ହେଉ, ସମ୍ପର୍କରୁ ହେଉ, ଘରୁ ହେଉ କିମ୍ବା ବାହାରୁ ହେଉ, ଫେରିବାର ହିଁ ଥାଏ। ଆଉ ଫେରିବା ଏ ଦୁନିଆର ଏକମାତ୍ର ସତ୍ୟ।